ଦେଖନ୍ତୁ ଦୁବାଇ ଯିବା କଥା ତ ଆମେ ଜାଣିନାହିଁ, ଆମେ ବିଧାୟକ ବି ଅଛୁ ଆମେ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯଦି ସରକାରୀ ପଇସାରେ ସେମାନେ ବିଜୁ ଜନତା ଦଳର ବିଧାୟକ ମାନେ ଯାଉଛନ୍ତି ଏଇଟା ନିନ୍ଦାର କଥା, କାହିଁକି ନା ଫରେନ୍ ଟୁର୍ ପାଇଁ ସ୍ପେଶିଆଲ ଗୋଟେ ହୁଏ ପ୍ରୋଗ୍ରାମ ହୁଏ, ତେଣୁ ଏଇଟା ସରକାରୀ ପଇସାରେ ତ ସେମାନେ ସବୁ ଖେଳ କରୁଛନ୍ତି। ସରକାରୀ ପଇସାରେ ଆମେରିକା ଯିବେ, ସରକାରୀ ପଇସାରେ ମାନେ ସେମାନେ ଯିବେ ଦୁବାଇ ଯିବେ, ତେଣୁ ସରକାରୀ ପଇସାଟାକୁ ସବୁ ଜାଗାରେ ଖର୍ଚ୍ଚ କରୁଛନ୍ତି। କେଉଁଟା ନାହିଁ ମୋତେ କୁହନ୍ତୁ, କେଉଁ ପଇସାଟା ଖର୍ଚ୍ଚ ସରକାରୀ ପଇସାରେ ହେଉନାହିଁ? ସରକାରୀ ପଇସାରେ ସେମାନେ ସବୁ ପ୍ରକାର ଖର୍ଚ୍ଚ କରିପାରୁଛନ୍ତି, ଯେଉଁଟା ତାଙ୍କର ନିଜସ୍ୱ ପଇସା ଟଙ୍କା ହିସାବରେ ଖର୍ଚ୍ଚ କରୁଛନ୍ତି ସରକାରୀ ପଇସାକୁ, ତେଣୁ ସେଇ ଦୃଷ୍ଟିରୁ ଏହିସବୁ କଥାକୁ ଆମେ ନିନ୍ଦା କରୁଛୁ। ଶୁଣନ୍ତୁ, ଉତ୍କଳ ଦିବସ ଯଦି ସେଲିବ୍ରେସନ୍ ହେବାକୁ ଯାଉଛି, ସବୁ ବିଧାୟକମାନଙ୍କୁ କଥାବାର୍ତ୍ତା କରିକି ସମସ୍ତଙ୍କ ଆଲୋଚନା କରିକି ତାର କରିବା କଥା, ଆଉ ସେମାନେ ଖାଲି ବିଜୁ ଜନତା ଦଳ ଯିବେ କାହିଁକି? ତାହେଲେ ସ୍ପେଶିଆଲ ଗୋଟେ ମିଟିଂ ହେବା କଥା, ମିଟିଂ କରିକି ସବୁ ସବୁ ଦଳର ଯିବା କଥା, ପୁରା ବିଲକୁଲ ଉଚିତ ନୁହେଁ। ଗୋଟେ ଆମର ଯେଉଁ 1 ତାରିଖ ଦିନ ହେବା କଥା ଉତ୍କଳ ଦିବସ ଯେଉଁ ଆମର ଆମେ ଓଡ଼ିଶାରେ ମାନୁଛୁ, ତାପରେ ଏଇଟା ନାଟକ ତାର ଚାଲିଛି, ନାଟକ କରିକିରି ସବୁ ଲୋକଙ୍କୁ ଭକୁଆ ବନେଇବାର ଜନସାଧାରଣଙ୍କୁ। ସୁନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କୁ ହାତେଇବା ପାଇଁ ଏସବୁ ନାଟକ ଚାଲିଛି, ଯେଉଁଟାକି ଆପଣ ଦେଖନ୍ତୁ ଆଜି ଯେଉଁ ଟାଇପ୍ର ଚାଲିଛି, ଆଜି ବିଜୁ ଜନତା ଦଳ ଦେଖୁଛନ୍ତି ଆଜି ଝାରସୁଗୁଡ଼ା ଇଲେକ୍ସନ୍ରେ କ'ଣ ହେଲା, ଝାରସୁଗୁଡ଼ା ଇଲେକ୍ସନ୍ରେ କେଉଁ ପଇସା ଖର୍ଚ୍ଚ କରାଗଲା କାହିଁ? ଆପଣ ଦେଖନ୍ତୁ କେଉଁଠୁ ପଇସା ଖର୍ଚ୍ଚ ହେଉଛି, ସ୍ପେଶିଆଲ୍ ପ୍ରୋଭିଡେଣ୍ଟ ଫଣ୍ଡ, WODC ପଇସା, ପଶ୍ଚିମ ଓଡ଼ିଶାରେ ଯେତେ ଇଲେକ୍ସନ୍ ହେଉଛି ସେ ଜାଗାରେ ଖର୍ଚ୍ଚ କରାଯାଉଛି, ଏ ସରକାରୀ ପଇସାକୁ ଏମାନେ ଖର୍ଚ୍ଚ କରୁଛନ୍ତି, ତେଣୁ ଏମାନଙ୍କ ଠି କିଛି ବାଡ଼ିବତା ନାହିଁ। ଝାରସୁଗୁଡ଼ାରେ ଆମର ପରାଜୟ ହେବ ନା, ଆମେ ଜିତିଛୁ, ବିଜୟ ଅଛୁ ଆମେ। ଆରେ ଶୁଣନ୍ତୁ, ଝାରସୁଗୁଡ଼ା ପରାଜୟ କ'ଣ କହୁଛନ୍ତି, ଯୋଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଡ଼ି ମାନେ ଗୋଟେ ବାଇଲେକ୍ସନ୍ରେ 100 କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣମାନେ ଏଠି ଜିତିବେ କ'ଣ? ତେଣୁ ଆମ ହିସାବରେ ଆମେ ଜିତିଛୁ, ଭାରତୀୟ ଜନତା ପାର୍ଟି ଜିତିଛି।